ନମସ୍କାର, ମୁଁ ସୂର୍ୟା ପୁଣି ଥରେ ଆପଣମାନଙ୍କୁ ଶୂନ୍ୟ ଏ ପୃଥିବୀ କବିତାରେ ସ୍ୱାଗତ। ଆଜି କାହିଁକି ଏ ପୃଥିବୀଟା ଶୂନ୍ୟ ହୋଇ ପଡ଼ିଛି? ସତରେ ଯେମିତି ଆକାଶକୁ ଦେଖିଲେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଦିଶୁଥାଏ, ଠିକ୍ ସେହିପରି ଏ ମଣିଷର ଧରାଧାମ ନୀରବ ହୋଇ ପଡ଼ି ରହିଛି। କେହି ଜଣେ କହୁଥିଲେ ସତରେ ଏ ପୃଥିବୀକୁ କରୋନା ନାମକ ଏକ ରାକ୍ଷସ ଅବତରଣ କରିଛନ୍ତି, ଆଉ ସେହି ରାକ୍ଷସ କେବଳ ମଣିଷମାନଙ୍କୁ ହିଁ ଗ୍ରାସ କରି ନେଉଛି। ସତରେ ସେହି ରାକ୍ଷସ ଜ୍ୱର, କାଶ, ଥଣ୍ଡାରେ ପଡ଼ିଥିବା ମଣିଷମାନଙ୍କୁ ଅଳ୍ପରେ ଗ୍ରାସ କରି ନେଉଛି। ଏହି ପୃଥିବୀରେ ଆଜି ଆଜାଦି ହୋଇ ବୁଲୁଛନ୍ତି ସମସ୍ତ ଜୀବଜନ୍ତୁ, ପଶୁପକ୍ଷୀମାନେ। ଏହି ଡାଲରୁ ସେହି ଡାଲ, ଏହି ଜାଗାରୁ ସେହି ଜାଗାକୁ ଆଜି ପଦାର୍ପଣ କରୁଛନ୍ତି। ସତରେ ଆଜି ପଶୁପକ୍ଷୀମାନଙ୍କ ବିନା ମଣିଷ ସମାଜ ଲିପ୍ତ ହୋଇ ପଡ଼ିଛି। କଳକାରଖାନା, ଦୋକାନ ବଜାର, ନଦୀକୂଳ, ପୋଖରୀ ତୁଠ, ମନ୍ଦିର, ରାସ୍ତାଘାଟ, ଜନଗହଳି ସତରେ ଆଜି ଧଳା ପେପର ପରି ନିରବଚ୍ଛିନ୍ନ ହୋଇ ପଡ଼ି ରହିଛି। ଛୋଟ ଛୋଟ ପକ୍ଷୀ ଶିଶୁମାନେ କହୁଛନ୍ତି, ଏହିପରି ମଣିଷ ସମାଜ ଧ୍ୱଂସ ପାଇଯିବ କି ମା? ସେତେବେଳେ ପକ୍ଷୀ ଶିଶୁମାନଙ୍କ ମା ମାନେ କହୁଛନ୍ତି, ଛି ପୁଅ, ସେମିତି କହନି। ମଣିଷ ସମାଜ ପାଇଁ ଏ ପୃଥିବୀ ସୃଷ୍ଟି ଓ ସେମାନଙ୍କ ପାଇଁ ଆମେ ସମସ୍ତେ କିଛି ଖାଇବାକୁ ପାଉଛେ। ମଣିଷଙ୍କ ପାଇଁ ପ୍ରାର୍ଥନା କର, ହେ ଠାକୁରେ, ମଣିଷମାନଙ୍କୁ ଏ କରୋନା ଦାଉରୁ ମୁକ୍ତି ଦିଅ। ମଣିଷ ସମାଜକୁ ଏ କରୋନା ରାକ୍ଷସରୁ ମୁକ୍ତି ଦିଅ, କରୋନା ରାକ୍ଷସରୁ ମୁକ୍ତି ଦିଅ। ভিডিও যদি ଆପଣମାନଙ୍କୁ ଭଲ ଲାଗିଲା, ଭିଡ଼ିଓଟାକୁ ଲାଇକ୍ କରନ୍ତୁ। ଆହୁରି ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗସାଥି ସେୟାର କରନ୍ତୁ। ଧନ୍ୟବାଦ।